ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ? ଏହା ଏକ ବଡ଼ ରହସ୍ୟ। କାହିଁକି ଏମିତି କଲେ? ହେ ଭଗବାନ, ଏ କ'ଣ ହେଉଛି? ଆପଣ କେବେ ଭାବିଛନ୍ତି କି ଲୋକମାନେ ଶବକୁ ଏକୁଟିଆ କାହିଁକି ଛାଡ଼ନ୍ତି ନାହିଁ? ସତରେ କ'ଣ ପ୍ରାଣ ଚାଲିଯିବା ପରେ ବି ଶରୀରରେ କିଛି ରହସ୍ୟ ଲୁଚି ରହିଥାଏ? ଯଦି ଶବକୁ ଗୋଟିଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛାଡ଼ି ଦିଆଯାଏ, ତେବେ କ'ଣ ହୋଇପାରେ? ଆଜି ଆମେ ଏମିତି ଏକ କଥା ଶୁଣିବାକୁ ଯାଉଛେ, ଯାହା ଆପଣଙ୍କ ଶରୀର ଥରି ଉଠିବ ଏବଂ ବୁଝାଇ ଦେବ ଯେ ଏହି ପରମ୍ପରା ଅନ୍ଧବିଶ୍ୱାସ ନୁହେଁ, ବରଂ ଏକ ଗଭୀର ସତ୍ୟ। ଦିନକର କଥା, ଦ୍ୱାରିକାରେ ସନ୍ଧ୍ୟା ଅତି ଖୁସି ଥିଲା। ସମୁଦ୍ରର ଢେଉ କୂଳରେ ପିଟି ହେଉଥିଲା ଏବଂ ପ୍ରସାଦ ପ୍ରାଙ୍ଗଣରେ ଶାନ୍ତିର ବାତାବରଣ ଥିଲା। କିନ୍ତୁ ଗରୁଡ଼ଙ୍କ ମନରେ ଶାନ୍ତି ନଥିଲା। ତାଙ୍କ କପାଳରେ ଚିନ୍ତାର ଗଭୀର ରେଖା, ଆଖିର ବ୍ୟାକୁଳତା ସ୍ପଷ୍ଟ ଦେଖାଯାଉଥିଲା। ସେ ଧୀରେ ଧୀରେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। କୃଷ୍ଣ କମଳାସନରେ ବିରାଜମାନ ଥିଲେ। ତାଙ୍କ ମୁହଁରେ ସେ ଦିବ୍ୟ ହସ ଥିଲା, ଯାହା ସବୁ ବ୍ୟାକୁଳତାକୁ ଦୂର କରିଦିଏ। କିନ୍ତୁ ଆଜି ଗରୁଡ଼ଙ୍କୁ ଦେଖି ତାଙ୍କ ଆଖିରେ ପ୍ରଶ୍ନ ଥିଲା। ଗରୁଡ଼, ଆଜି ତୁମ ଡେଣା ସ୍ଥିର ଅଛି ଏବଂ ମୁହଁରେ ଚିନ୍ତାର ଛାୟା ଅଛି। କ'ଣ ହେଲା? ତୁମେ ତ ସବୁବେଳେ ନିର୍ଭୟ ଏବଂ ପ୍ରସନ୍ନ ରୁହ। ଆଜି ଏତେ ବ୍ୟାକୁଳ କାହିଁକି ଦେଖାଯାଉଛ? ଗରୁଡ଼ କହିଲେ, ପ୍ରଭୁ, ଏହା ସତ୍ୟ ଯେ ମୁଁ ନିର୍ଭୟ, କିନ୍ତୁ ଗୋଟିଏ ପ୍ରଶ୍ନ ମୋ ଭିତରେ ଝଡ଼ ସୃଷ୍ଟି କରୁଛି। ମୁଁ ଅନେକ ଥର ଏହି ବିଚାରକୁ ମନରୁ ବାହାର କରିବାକୁ ଚାହିଁଲି, କିନ୍ତୁ ଏହା ବାରମ୍ବାର ଫେରି ଆସୁଛି। କୃଷ୍ଣ କହିଲେ, ଗରୁଡ଼, ତୁମର ପ୍ରଶ୍ନ ମୋ ପାଇଁ ବୋଝ ନୁହେଁ, ସେଗୁଡ଼ାକ ତ ସତ୍ୟର ଦ୍ୱାର ଖୋଲିବାର ମାଧ୍ୟମ। କୁହ, କ'ଣ ଜାଣିବାକୁ ଚାହୁଁଛ? ଗରୁଡ଼ କହିଲେ, ପ୍ରଭୁ, ଯେତେବେଳେ କୌଣସି ମଣିଷ ମରିଯାଏ, ସେତେବେଳେ ଲୋକ କହନ୍ତି ଯେ ତା'ର ଶବକୁ କେବେ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ମୁଁ ବୁଝିପାରୁନାହିଁ କାହିଁକି? ଯେତେବେଳେ ପ୍ରାଣ ବାହାରିଯାଏ, ସେହି ଦେହ ତ କେବଳ ମାଟିର ପିତୁଳା ହୋଇ ରହିଯାଏ। ତେବେ ସେହି ନିର୍ଜୀବ ଶରୀରରୁ କେଉଁ କଥାର ଭୟ? ଲୋକେ ତାକୁ କାହିଁକି ଏକୁଟିଆ ଛାଡ଼ନ୍ତି ନାହିଁ? କୃଷ୍ଣଙ୍କ ହସ ଏକ ମୁହୂର୍ତ୍ତରେ ଗଭୀର ହୋଇଗଲା। ତାଙ୍କ ଆଖି ସାଗର ପରି ଗଭୀର ଓ ଶାନ୍ତ ହୋଇଗଲା। ସେ କିଛି ସମୟ ନୀରବ ରହିଲେ, ମନ ଭିତରେ କୌଣସି ଗଭୀର ରହସ୍ୟ ଖୋଜୁଥିଲେ। ତାପରେ ଧୀରେ ଧୀରେ କହିଲେ, ଗରୁଡ଼, ତୁମର ପ୍ରଶ୍ନ ସାଧାରଣ ନୁହେଁ। ଏହା ମୃତ୍ୟୁର ସେହି ରହସ୍ୟକୁ ଛୁଉଁଛି, ଯାହାକୁ ବହୁତ କମ୍ ଲୋକ ବୁଝନ୍ତି। ପ୍ରାଣ ବାହାରିଯିବା ପରେ ବି ଦେହ ସମ୍ପୂର୍ଣ୍ଣ ଖାଲି ହୋଇଯାଏ ନାହିଁ। ତାହା ଏମିତି ଏକ ଦ୍ୱାର ହୋଇଯାଏ, ଯେଉଁଥିରେ କେବଳ ଆତ୍ମାର ଯାତ୍ରା ହୁଏ ନାହିଁ, ବରଂ ଅଦୃଶ୍ୟ ଶକ୍ତିମାନ ମଧ୍ୟ ଆକର୍ଷିତ ହୁଅନ୍ତି। ଗରୁଡ଼ଙ୍କ ଆଖି ଆଶ୍ଚର୍ଯ୍ୟରେ ବଡ଼ ହୋଇଗଲା। ସେ ଶ୍ରୀକୃଷ୍ଣଙ୍କ ଆହୁରି ନିକଟକୁ ଆସିଲେ। ଗରୁଡ଼ କହିଲେ, ପ୍ରଭୁ, ଆପଣ କ'ଣ କହୁଛନ୍ତି ଯେ ଶବ କେବଳ ଶରୀର ହୋଇ ରହିଯାଏ ନାହିଁ, ସେଥିରେ କୌଣସି ଅଦୃଶ୍ୟ ଶକ୍ତି ସକ୍ରିୟ ରହେ କି? କୃଷ୍ଣ କହିଲେ, ହଁ ଗରୁଡ଼, ମୃତ୍ୟୁ ପରେ କିଛି ସମୟ ପର୍ଯ୍ୟନ୍ତ ଆତ୍ମା ଦେହ ନିକଟରେ ରହିଥାଏ। ସେହି ସମୟରେ ତା'ର ବନ୍ଧନ ଅତି ନାଜୁକ ଥାଏ। ଏହି କାରଣରୁ ଶାସ୍ତ୍ର କହେ ଯେ ଶବକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ, କାରଣ ସେହି ସମୟରେ ଏକ ଅଦୃଶ୍ୟ ଆକର୍ଷଣ ସୃଷ୍ଟି ହୁଏ ଏବଂ ସେହି ଆକର୍ଷଣ ଏମିତି ଶକ୍ତିମାନଙ୍କୁ ଡାକିପାରେ, ଯାହା ଜୀବିତମାନଙ୍କ ପାଇଁ ବିନାଶକାରୀ। କୃଷ୍ଣଙ୍କ ଏହି କଥା ଶୁଣି ଗରୁଡ଼ଙ୍କ ମନ ଆହୁରି ବ୍ୟାକୁଳ ହୋଇ ଉଠିଲା। ସେ ଚିନ୍ତାରେ ପଡ଼ିଗଲେ। ଶେଷରେ ଏମିତି କାହିଁକି ହୁଏ? କେଉଁ ଶକ୍ତି ସେହି ଦେହକୁ ନିଜ ଆଡ଼କୁ ଟାଣନ୍ତି? କୃଷ୍ଣ କହିଲେ, ଗରୁଡ଼, ଯଦି ତୁମେ ଏହା ଜାଣିବାକୁ ଚାହୁଁଛ, ତେବେ ମୁଁ ତୁମକୁ ଏକ କଥା ଶୁଣାଇବି। ଏକ ଏମିତି କଥା ଯାହା ଏହି ରହସ୍ୟକୁ ପ୍ରକଟ କରିବ, କିନ୍ତୁ ତା ସହିତ ତୁମକୁ ଥରାଇ ଦେବ। କୃଷ୍ଣଙ୍କ ଆଖିରେ ଉଜ୍ଜ୍ୱଳତା ଏବଂ ଗମ୍ଭୀରତାର ଉଭୟ ଥିଲା। ଗରୁଡ଼ ଶ୍ରଦ୍ଧାରେ ମୁଣ୍ଡ ନୁଆଇଲେ। ସେ କହିଲେ, ପ୍ରଭୁ, ମୁଁ ପ୍ରସ୍ତୁତ ଅଛି। କୃପା କରି ମୋତେ ସେହି କଥା ଶୁଣାନ୍ତୁ। କୃଷ୍ଣ ସାମାନ୍ୟ ହସିଲେ, କିନ୍ତୁ ସେହି ହସ ପଛରେ ଏକ ଦୃଢ଼ ରହସ୍ୟ ଲୁଚି ରହିଥିଲା। ସେ କହିଲେ, ତେବେ ଶୁଣ ଗରୁଡ଼, କାହିଁକି ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ? ଏହା ସହିତ ବାତାବରଣରେ ଏକ ଅଜବ ନୀରବତା ଖେଳିଗଲା। ମାନେ ପ୍ରକୃତି ମଧ୍ୟ ସେହି ରହସ୍ୟ ଶୁଣିବା ପାଇଁ ଅଟକିଗଲା। କୃଷ୍ଣ ଆଗକୁ କହିଲେ, ଗରୁଡ଼, ସମୟକ୍ରମେ ଗଙ୍ଗା କୂଳରେ ଏକ ନଗର ବସିଥିଲା। ଏହି ନଗର ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। ଲୋକମାନେ ଧାର୍ମିକ ମଧ୍ୟ ଥିଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କ ଭିତରେ ଦେଖାଣିଆ ଏବଂ ଲୋଭ ବଢ଼ିବାକୁ ଲାଗିଲା। ଧର୍ମର କେବଳ ବାହାର ପ୍ରଦର୍ଶନ ଥିଲା, କିନ୍ତୁ ଭିତରୁ ମଣିଷ ନିଜ କର୍ମରୁ ଦୂରେଇ ଯାଉଥିଲା। ଗରୁଡ଼ ଧ୍ୟାନ ଦେଇ ଶୁଣୁଥିଲେ। କୃଷ୍ଣ ଆଗକୁ କହିଲେ, ସେହି ନଗରରେ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ସେ ଅତ୍ୟନ୍ତ ଧନଲୋଭୀ ଥିଲେ। ସେ ଜୀବନସାରା କେବଳ ସୁନା, ରୂପା ଏବଂ ଜମିବାଡ଼ି ଜମା କଲେ, କିନ୍ତୁ ଧର୍ମ, କର୍ମ ପ୍ରତି କେବେ ବି ଧ୍ୟାନ ଦେଲେ ନାହିଁ। ମୃତ୍ୟୁ ଅଟଳ ଏବଂ ଦିନେ ହଠାତ୍ ଅସୁସ୍ଥତା ତାଙ୍କୁ ଘେରିଗଲା। ଚିକିତ୍ସକ ଆସିଲେ, ମନ୍ତ୍ରପାଠ ହେଲା, କିନ୍ତୁ ତାଙ୍କର ପ୍ରାଣ ଧୀରେ ଧୀରେ ଶରୀର ତ୍ୟାଗ କରିବାକୁ ଲାଗିଲା। ନଗରରେ ଚହଳ ପଡ଼ିଗଲା। ବ୍ୟବସାୟୀ ଜଣକ ବହୁତ ପ୍ରତିଷ୍ଠିତ ଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ହେଲା, ସାରା ନଗର ଶୋକରେ ବୁଡ଼ିଗଲା। ତାଙ୍କ ଘର ବାହାରେ ଲୋକଙ୍କ ଭିଡ଼ ଜମିଲା।
ସ୍ତ୍ରୀମାନେ କାନ୍ଦିବାକୁ ଲାଗିଲେ। ପୁରୁଷମାନେ ଶୋକରେ ମୁଣ୍ଡ ନୁଆଇଁ ଠିଆ ହେଲେ। ସମସ୍ତେ ଭାବୁଥିଲେ ଯେ ଏତେ ଧନୀ ବ୍ୟକ୍ତିଙ୍କ ଶେଷ ସମୟ ଏମିତି ହେବ ବୋଲି କେହି ଭାବିନଥିଲେ। କୃଷ୍ଣ କହିଲେ, ବ୍ୟବସାୟୀଙ୍କ ପରିବାରର ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଶ୍ମଶାନକୁ ନେବା ପାଇଁ ବ୍ୟବସ୍ଥା ଚାଲିଥିଲା, କିନ୍ତୁ ଗରୁଡ଼ ସେହିଟି ଏକ ଭୁଲ ହୋଇଗଲା, ଯାହା ନଗର ପାଇଁ ଅଭିଶାପ ପାଲଟିଗଲା। ଗରୁଡ଼ ପଚାରିଲେ, କେଉଁ ଭୁଲ ପ୍ରଭୁ? କୃଷ୍ଣ କହିଲେ, ସେହି ବ୍ୟବସାୟୀଙ୍କ ଶବକୁ ରାତିରେ ଏକୁଟିଆ ଛାଡ଼ି ଦିଆଗଲା। ଲୋକମାନେ ଥକି ଯାଇଥିଲେ। ପରିବାର ଲୋକ ମଧ୍ୟ କାନ୍ଦି କାନ୍ଦି ଥକି ଯାଇଥିଲେ। ସେମାନେ ଭାବିଲେ ସକାଳ ହେବା ମାତ୍ରେ ଶେଷକୃତ୍ୟ କରିବେ। ଏହି ସମୟରେ ଶବକୁ ଏକ କୋଠରୀରେ ରଖି ସମସ୍ତେ ବିଶ୍ରାମ ନେବାକୁ ଚାଲିଗଲେ। ଅଧରାତିର ସମୟ ଥିଲା। ଆକାଶରେ ଘୋର ବାଦଲ ଖେଳିଗଲା। ହଠାତ୍ ନଗରରେ ଅଜବ ପବନ ବୋହିବାକୁ ଲାଗିଲା। ଶବ ପାଖରେ ଜଳୁଥିବା ଦୀପଗୁଡ଼ାକ ଗୋଟିଏ ପରେ ଗୋଟିଏ ଲିଭିଗଲା। ସାରା କୋଠରୀ ଅନ୍ଧାରରେ ବୁଡ଼ିଗଲା। ସେହି ଅନ୍ଧକାରରେ ବ୍ୟବସାୟୀଙ୍କ ଶବ ଏକୁଟିଆ ପଡ଼ି ରହିଲା। କୋଠରୀରେ ନୀରବତା ଏତେ ଗଭୀର ଥିଲା ଯେ ପତ୍ରର ଶବ୍ଦ ମଧ୍ୟ ଭୟଙ୍କର ଲାଗୁଥିଲା। ସେତିକିବେଳେ ସେହି ବାଟ ଦେଇ ଯାଉଥିବା ଜଣେ ଯୁବକର ନଜର ସେହି କୋଠରୀ ଉପରେ ପଡ଼ିଲା। ସେ ଦେଖିଲା ଯେ ସେ ଶବ ଯେଉଁ ଖଟ ଉପରେ ରଖାଯାଇଥିଲା ତା ଚାରିପାଖରେ ଏକ ହାଲକା କୁହୁଡ଼ି ବ୍ୟାପି ଯାଉଛି। ସେହି କୁହୁଡ଼ି କୌଣସି ସାଧାରଣ ଧୂଆଁ ପରି ନଥିଲା। ସେଥିରେ ଏକ ଅଜବ ଶୀତଳତା ଥିଲା। ଯୁବକ ଭୟଭୀତ ହୋଇ ସେଇଠି ଠିଆ ହୋଇ ରହିଗଲା। ତାର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୋଇଗଲା। ସେ ଦେଖିଲା ଯେ ଶବର ବନ୍ଦ ଆଖି ହଠାତ୍ ଟିକେ ଥରିଲା ଏବଂ ତାହା ମୁହଁରେ ଏକ ଭୟାନକ ଛାୟା ଖେଳିଗଲା। କୃଷ୍ଣ ଗମ୍ଭୀର ସ୍ୱରରେ କହିଲେ, ସକାଳେ ଯେତେବେଳେ ପରିବାର ଲୋକ କୋଠରୀରେ ପହଞ୍ଚିଲେ, ସମସ୍ତଙ୍କ ହୋସ ଉଡ଼ିଗଲା। ବ୍ୟବସାୟୀଙ୍କ ଶବ ସେଇଠି ପଡ଼ିଥିଲା, କିନ୍ତୁ ତାଙ୍କ ଆଖି ସମ୍ପୂର୍ଣ୍ଣ ଖୋଲା ଥିଲା। ମୁହଁ ଏମିତି ଦେଖାଯାଉଥିଲା ମାନେ ମୃତ୍ୟୁ ପରେ ବି କୌଣସି ଅଦୃଶ୍ୟ ଶକ୍ତି ତାଙ୍କ ଉପରେ କବ୍ଜା କରିନେଇଛି। ଗରୁଡ଼ ଶିହରି ଉଠିଲେ। ସେ କହିଲେ, ପ୍ରଭୁ, ଏହା କିପରି ସମ୍ଭବ? ପ୍ରାଣ ଚାଲିଯିବା ପରେ ବି ଶବର ଆଖି ଖୋଲିଗଲା। କ'ଣ କୌଣସି ଶକ୍ତି ସେହି ଶରୀର ଭିତରକୁ ପ୍ରବେଶ କରିଥିଲା? କୃଷ୍ଣ ଏକ ଦୀର୍ଘ ଶ୍ୱାସ ନେଇ କହିଲେ, ଗରୁଡ଼, ଏହା ହେଉଛି ସେହି ଭୟ ଯେଉଁଥିପାଇଁ ଶାସ୍ତ୍ରରେ କୁହାଯାଇଛି ଶବକୁ ଏକୁଟିଆ ଛାଡ଼ ନାହିଁ। କାରଣ ଯେତେବେଳେ ଦେହ ଏକୁଟିଆ ପଡ଼ିଥାଏ ତାହା ଏକ ଶୂନ୍ୟ ସ୍ଥାନ ହୋଇଯାଏ ଏବଂ ଶୂନ୍ୟକୁ ପୂରଣ କରିବା ପାଇଁ ଅଦୃଶ୍ୟ ଶକ୍ତିମାନେ ନିଜର ବାଟ ଖୋଜି ନିଅନ୍ତି। କୃଷ୍ଣ କିଛି ସମୟ ଅଟକି ଗଲେ। ତାଙ୍କ ଆଖିରେ ଗଭୀର ରହସ୍ୟମୟତା ଥିଲା। ସେ ଗରୁଡ଼ ଆଡ଼କୁ ଚାହିଁ ଧୀର ସ୍ୱରରେ କହିଲେ, କିନ୍ତୁ ଏହା ତ କେବଳ ଆରମ୍ଭ ଥିଲା। ପ୍ରକୃତ ଭୟ ତ ସେତେବେଳେ ପ୍ରକଟ ହେଲା ଯେତେବେଳେ ନଗରବାସୀ ସେହି ରାତିରେ ଯୁବକଙ୍କ ସାକ୍ଷୀ ଶୁଣିଲେ। କୃଷ୍ଣ କହିଲେ, ଗରୁଡ଼, ଯେତେବେଳେ ସକାଳେ ବ୍ୟବସାୟୀଙ୍କ ଶବ ଦେଖାଗଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖି ଖୋଲା ଥିଲା ଏବଂ ମୁହଁରେ ଏକ ଅଜବ ହସ ଲାଗି ରହିଥିଲା। ପରିବାର ଲୋକ ଚିତ୍କାର କରି ଉଠିଲେ। ନଗରବାସୀ ଭୟଭୀତ ହୋଇ ପଛକୁ ଘୁଞ୍ଚିଗଲେ। କେହି କେବେ ଏମିତି ଦୃଶ୍ୟ ଆଗରୁ ଦେଖିନଥିଲେ। ଲୋକମାନେ ପରସ୍ପର ଭିତରେ କଥା ହେବାକୁ ଲାଗିଲେ। ସେତିକିବେଳେ ନଗରର ଯୁବକ ସେଠାକୁ ଆସିଲା। ତାହାର ମୁହଁ ଫିକା ପଡ଼ିଯାଇଥିଲା ଏବଂ ଆଖି ଭୟରେ ବଡ଼ ବଡ଼ ହୋଇଯାଇଥିଲା। ଯୁବକ କହିଲା, ମୁଁ ରାତିରେ ସବୁ ଦେଖିଛି। ଯେତେବେଳେ ସମସ୍ତେ ବିଶ୍ରାମ କରିବାକୁ ଚାଲିଗଲେ, ମୁଁ ପହରା ଦେଉଥିଲି। ସେତେବେଳେ ମୁଁ ସେହି କୋଠରୀ ଆଡ଼କୁ ଚାହିଁଲି ଯେଉଁଠି ଶବ ରଖାଯାଇଥିଲା। ଲୋକମାନେ ନିଶ୍ୱାସ ଅଟକାଇ ତାକୁ ଚାହିଁଲେ। ଯୁବକ ଥରି ଥରି କହିଲା, ସେଠାରେ ଏକ ଆକୃତି ଠିଆ ହୋଇଥିଲା। ସେ ମଣିଷ ପରି ଦେଖାଯାଉଥିଲା, କିନ୍ତୁ ତାର ପାଦ ଭୂଇଁରେ ଲାଗିନଥିଲା। ତାର ଆଖି ନାଲି ଅଙ୍ଗାର ପରି ଜଳୁଥିଲା। ଭିଡ଼ ଭିତରେ ଚହଳ ପଡ଼ିଗଲା। କେହି ଜଣେ କହିଲେ, ଏହା ତୁମର ଭ୍ରମ ହୋଇଥିବ। କିନ୍ତୁ ଯୁବକ ହାତ ଉଠାଇ ସମସ୍ତଙ୍କୁ ଚୁପ୍ କରିଦେଲା। ସେ କହିଲା, ନାହିଁ, ମୁଁ ନିଜ ଆଖିରେ ଦେଖିଛି। ସେହି ଛାୟା ଧୀରେ ଧୀରେ ଶବ ଆଡ଼କୁ ନଇଲା ଏବଂ ତାପରେ ସେହି ଶରୀର ଭିତରେ ସମିଗଲା। ଏହା ଶୁଣି ସ୍ତ୍ରୀମାନେ କାନ୍ଦି ପକାଇଲେ ଏବଂ ପିଲାମାନେ ନିଜ ବାପା ମାଆଙ୍କୁ ଜାବୁଡ଼ି ଧରିଲେ। କେହି କେହି କହିଲେ, ଶବକୁ ତୁରନ୍ତ ଶ୍ମଶାନକୁ ନେଇ ଚାଲ। ତ କେହି କହିଲେ, ଏବେ ଏଥିରେ ପେତ ବସା ବାନ୍ଧି ସାରିଛି। କୃଷ୍ଣ କହିଲେ, ଗରୁଡ଼, ନଗରର ଭୟ ଏବେ ବଢ଼ିଯାଇଥିଲା। ଲୋକ ଭାବୁଥିଲେ ଯେ ଏହି ଶବ ଏବେ ସାଧାରଣ ହୋଇ ରହିନାହିଁ। ଏହା କୌଣସି ଅଦୃଶ୍ୟ ଶକ୍ତିର ଆଶ୍ରୟ ପାଲଟିଛି। ଗରୁଡ଼ ଚିନ୍ତିତ ହୋଇ ପଚାରିଲେ, ପ୍ରଭୁ, ସେହି ଛାୟା କ'ଣ ସତରେ ଶବକୁ ନିଜର କରି ନେଇଥିଲା? କୃଷ୍ଣ ଗମ୍ଭୀର ସ୍ୱରରେ କହିଲେ, ହଁ ଗରୁଡ଼, ଏହି କାରଣରୁ ସେହି ରାତି ପରେ ନଗରରେ ଅଜବ ଘଟଣା ସବୁ ଘଟିବାକୁ ଲାଗିଲା, ଯାହା ସାରା ନଗରକୁ ସଙ୍କଟରେ ପକାଇଦେଲା। ସେହି ବ୍ୟବସାୟୀର ଶବରେ ଅଦୃଶ୍ୟ ଛାୟା ବାସ କରିସାରିଥିଲା। ଆଉ ଯେତେବେଳେ କୌଣସି ଶରୀରରେ ଏମିତି ଏକ ଶକ୍ତି ପ୍ରବେଶ କରେ, ତାର ପ୍ରଭାବ କେବଳ ଶବ ପର୍ଯ୍ୟନ୍ତ ସୀମିତ ରହେ ନାହିଁ। ସାରା ନଗର ତାର ଛାୟାରେ ଘେରି ହୋଇଯାଏ। ରାତିରେ ପିଲାଙ୍କ କାନ୍ଦ ଶୁଣାଯାଏ, କୂଅରୁ ହସର ଶବ୍ଦ ଆସେ ଏବଂ ଘରର ଦୀପ ଆପେ ଆପେ ଲିଭିଯାଏ। ଲୋକେ ଶବକୁ ଶ୍ମଶାନ ନେଇ ଚିତାରେ ରଖିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପ୍ରତିଥର ନିଆଁ ନିଜକୁ ନିଜେ ଲିଭି ଯାଉଥିଲା।
ତିନି ଥର ଚେଷ୍ଟା କଲେ ବି ସଫଳ ହେଲେ ନାହିଁ। ଗରୁଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ ଅଗ୍ନି କାହିଁକି ଜଳିଲା ନାହିଁ? କୃଷ୍ଣ କହିଲେ, ହଁ ଗରୁଡ଼, ଯେତେବେଳେ ପ୍ରେତ କୌଣସି ଦେହରେ ସମିଯାଏ ସେ ତାକୁ ନିଜର ଆଧାର କରିନିଏ। ସେହି ଶକ୍ତି ସେ ପର୍ଯ୍ୟନ୍ତ ଶରୀର ଛାଡ଼େ ନାହିଁ ଯେ ପର୍ଯ୍ୟନ୍ତ କେହି ତାକୁ ଅଟକାଏ ନାହିଁ। ନଗରର ମୁଖିଆ ସଭା ଡାକିଲେ ଏବଂ ସମସ୍ତେ ସ୍ଥିର କଲେ ଯେ ଏ ସଙ୍କଟରୁ କୌଣସି ସାଧକ ହିଁ ବଞ୍ଚାଇ ପାରିବେ। କୃଷ୍ଣ ଆଗକୁ କହିଲେ, ଗରୁଡ଼, ନଗରର ଆତଙ୍କ ଏତେ ବଢ଼ିଯାଇଥିଲା ଯେ ସେମାନେ ଜଣେ ବୁଦ୍ଧ ତାନ୍ତ୍ରିକକୁ ଡାକିବାକୁ ନିଷ୍ପତ୍ତି ନେଲେ। ତାଙ୍କ ନାମ ଥିଲା ଭୈରବନାଥ। କୁହାଯାଏ ଯେ ସେ ଜନ୍ମରୁ ହିଁ ପ୍ରେତବିଦ୍ୟାର ଜ୍ଞାତା। ସନ୍ଧ୍ୟା ସମୟରେ ଯେତେବେଳେ ନଗରରେ ଅନ୍ଧାର ଘୋଟି ଆସୁଥିଲା ସେତେବେଳେ ସେହି ବୁଦ୍ଧ ତାନ୍ତ୍ରିକ ନଗରରେ ପ୍ରବେଶ କଲେ। ତାଙ୍କର ଲମ୍ବା ଜଟ, କପାଳରେ ଭସ୍କର ମୋଟା ତିଲକ ଏବଂ ହାତରେ ତ୍ରିଶୂଳ ଦେଖି ଲୋକେ କମ୍ପି ଉଠିଲେ। ତାଙ୍କ ଆଖି ନାଲି ଥିଲା କିନ୍ତୁ ସେଥିରେ ଗଭୀର ଜ୍ଞାନ ଓ ସାହସ ଝଲସୁଥିଲା। ଲୋକମାନେ ତାଙ୍କ ପାଦ ତଳେ ପଡ଼ି କହିଲେ, ମହାରାଜ, ନଗର ଉପରେ ସଙ୍କଟ ମାଡ଼ି ଆସିଛି। ଶବ ପ୍ରେତ କବଳରେ ଅଛି। ଅଗ୍ନି ତାକୁ ଗ୍ରହଣ କରୁନାହିଁ। କୃପା କରି ଆମକୁ ରକ୍ଷା କରନ୍ତୁ। ଭୈରବନାଥ ଗମ୍ଭୀର ସ୍ୱରରେ କହିଲେ, ମୁଁ ସବୁ ଜାଣିଛି। ଯେବେଠାରୁ ସବୁକୁ ଏକୁଟିଆ ଛଡ଼ାଯାଇଛି ସେବେଠାରୁ ପ୍ରେତ ତା ଉପରେ ଅଧିକାର କରିସାରିଛି। ଏବେ ଏହା କେବଳ ମୂର୍ତ୍ତ ଦେହ ନୁହେଁ, ଏହା ଏକ ପ୍ରେତର ପାତ୍ର। ତୁମମାନଙ୍କ ଅବହେଳା ପାଇଁ ହିଁ ଏହି ସଙ୍କଟ ଆସିଛି। ଯେତେବେଳେ ଶବ ଏକୁଟିଆ ରହେ ତାହା ଏକ ଖାଲି ଘର ପରି ହୋଇଯାଏ ଏବଂ ଖାଲି ଘର ଉପରେ ପ୍ରେତ ଅଧିକାର ଜମାଇଥାଏ। ଏହି ପ୍ରେତ ବହୁତ ବଳଶାଳୀ, କାରଣ ଏହା ସେହି ଲୋଭୀ ବ୍ୟବସାୟୀର ଅର୍ପୂର୍ଣ୍ଣ ଇଚ୍ଛା ଦ୍ୱାରା ଶକ୍ତିଶାଳୀ ହୋଇଛି। ଏହା କହି ଭୈରବନାଥ ନିଜର ମନ୍ତ୍ର ପାଠ ଆରମ୍ଭ କଲେ। ପବନ ଭାରୀ ହୋଇଗଲା। ବାତାବରଣରେ ଏକ ଅଜବ ଗନ୍ଧ ବ୍ୟାପିଗଲା ଓ ଦୀପଗୁଡ଼ିକ ଥରିବାକୁ ଲାଗିଲା। ତାନ୍ତ୍ରିକ ଶବ ପାଖରେ ନିଜର ତ୍ରିଶୂଳ ପୋତିଲେ ଏବଂ ଉଚ୍ଚ ସ୍ୱରରେ ପଦ୍ଧଥର ମନ୍ତ୍ର ଜପ କରିବାକୁ ଲାଗିଲେ। ସେତିକିବେଳେ ସେଇଆ ହେଲା ଯାହା କେହି କଳ୍ପନା ସୁଦ୍ଧା କରିନଥିଲେ। ବ୍ୟବସାୟୀଙ୍କ ଶବ, ଯାହା ଏପର୍ଯ୍ୟନ୍ତ ନିଶ୍ଚଳ ହୋଇ ପଡ଼ିଥିଲା, ତାହା ହଠାତ୍ ସାମାନ୍ୟ ହଲିଲା। ତାର ବେକ ଗୋଟିଏ ପଟକୁ ବୁଲିଗଲା ଏବଂ ଓଠରୁ ଏକ ଯନ୍ତ୍ରଣାଦାୟକ କାକୁତି ଭରା ଶବ୍ଦ ବାହାରିଲା। ଲୋକମାନେ ଚିତ୍କାର କରି ପଛକୁ ଘୁଞ୍ଚିଗଲେ। ଭୈରବନାଥ ନିଜ ଆଖି ବନ୍ଦ ରଖି ମନ୍ତ୍ରପାଠକୁ ଆହୁରି ତୀବ୍ର କରିଦେଲେ, କିନ୍ତୁ ଶବର ଆଖି ସମ୍ପୂର୍ଣ୍ଣ ଖୋଲିଗଲା ଏବଂ ସେଥିରୁ ଏପରି ଏକ ଚମକ ବାହାରିଲା ଯାହାକୁ ଦେଖି ଲୋକେ ଥରିବାକୁ ଲାଗିଲେ। କୃଷ୍ଣ ଗମ୍ଭୀର ସ୍ୱରରେ କହିଲେ, ଗରୁଡ଼, ସେହି ମୁହୂର୍ତ୍ତରେ ନଗରବାସୀ ବି ବୁଝିଗଲେ ଯେ ଏହା କେବଳ ସେହି ମୂର୍ତ୍ତ ବ୍ୟବସାୟୀର ଶବ ନୁହେଁ, ବରଂ ଏକ ପ୍ରେତର ଘର ପାଲଟିଛି ଏବଂ ଏହି ପ୍ରେତ ସହଜରେ ଯିବ ନାହିଁ। ଯେତେବେଳେ ଶବ ହଲିବାକୁ ଲାଗିଲା ସମସ୍ତେ ଭୟରେ ପାଗଳ ପ୍ରାୟ ହୋଇ ତାନ୍ତ୍ରିକଙ୍କ ପଛରେ ଲୁଚିଲେ। କିନ୍ତୁ ଭୈରବନାଥ ଶାନ୍ତ ଥିଲେ। ତାଙ୍କ ତ୍ରିଶୂଳରୁ ନିଆଁ ବାହାରୁଥିଲା। ଶବଟି ହଠାତ୍ ଗୋଟିଏ ଝରକାରେ ଉଠି ବସିଲା। ତାର ବେକ ବଙ୍କା ହୋଇ ବୁଲିଲା ଏବଂ ଓଠରୁ ଶବ୍ଦ ବାହାରିଲା, ମା, ମୋର ଧନ। ଭୈରବନାଥ ଉଚ୍ଚ ସ୍ୱରରେ ପ୍ରଶ୍ନ କଲେ, ତୁ କିଏ? କାହିଁକି ଏ ଦେହ ଛାଡ଼ୁନାହୁଁ? ଶବ ଭିତରୁ ଏକ ଭୟଙ୍କର ଶବ୍ଦ ଆସିଲା, ମୁଁ ବ୍ୟବସାୟୀ, ମୁଁ ଏଠାରୁ ଯିବି ନାହିଁ। ମୁଁ ଜୀବନ ସାରା ଯେଉଁ ଧନ ଅର୍ଜନ କରିଛି ତାକୁ ଛାଡ଼ିବାକୁ ମୁଁ ପ୍ରସ୍ତୁତ ନୁହେଁ। ଗରୁଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପ୍ରଭୁ, ତେବେ କ'ଣ ମୂର୍ତ୍ତ ବ୍ୟବସାୟୀର ଆତ୍ମା ହିଁ ସେହି ଶରୀରରେ ବନ୍ଧା ହୋଇ ରହିଥିଲା? କୃଷ୍ଣ କହିଲେ, ହଁ ଗରୁଡ଼, ଜୀବନର ଅର୍ପୂର୍ଣ୍ଣ ଇଚ୍ଛାରେ ବନ୍ଧା ହୋଇ ରହିଯାଏ ସେତେବେଳେ ମୃତ୍ୟୁ ପରେ ବି ମୁକ୍ତି ପାଏ ନାହିଁ। ସେହି ବ୍ୟବସାୟୀର ତୁଷ ଏବଂ ପ୍ରେତର ଶକ୍ତି ମିଶି ଏକାଠି ହୋଇଯାଇଥିଲା। ସେଥିପାଇଁ ଚିତାଗ୍ନି ବି ତାକୁ ଗ୍ରହଣ କରୁନଥିଲା। ଭୈରବନାଥ କହିଲେ, ଏହି ସଙ୍କଟରୁ ବଞ୍ଚିବାକୁ ହେଲେ ଆଜି ରାତିରେ କୌଣସି ସାହସୀ ବ୍ୟକ୍ତିକୁ ଏହି ଶବ ପାଖରେ ପହରା ଦେବାକୁ ପଡ଼ିବ ଏବଂ ପ୍ରେତର ପରୀକ୍ଷା ସହିବାକୁ ପଡ଼ିବ। ଯଦି ସେ ସଫଳ ହୁଏ ତେବେ ନଗର ବଞ୍ଚିବ, ନଚେତ୍ ପ୍ରେତ ସମସ୍ତଙ୍କୁ ଗିଳିଦେବ। ନଗରରେ ଭୟର ଛାୟା ଖେଳିଗଲା। କେହି ଆଗକୁ ଆସିବାକୁ ପ୍ରସ୍ତୁତ ନଥିଲେ। ସେହି ସମୟରେ ବ୍ୟବସାୟୀଙ୍କ ପୁତ୍ର ଆଗକୁ ଆସିଲା। ତା ମୁହଁରେ ଭୟ ଥରୁଥିଲା କିନ୍ତୁ ଆଖିରେ ଦୃଢ଼ ନିଶ୍ଚୟ ଥିଲା। ସେ କହିଲା, ମୁଁ ମୋ ବାପାଙ୍କୁ ଏକୁଟିଆ ଛାଡ଼ିବେ ନାହିଁ। ଯଦି ମୋର ସାହସ ଦ୍ୱାରା ନଗର ଏବଂ ମୋ ପରିବାର ବଞ୍ଚିପାରିବ ତେବେ ମୁଁ ଏହି ପରୀକ୍ଷା ପାଇଁ ପ୍ରସ୍ତୁତ। ରାତ୍ରି ହେଲା। ପୁତ୍ର ଶବ ପାଖରେ ଏକୁଟିଆ ବସିଲା। ରାତି ଅଧ ହେବା ମାତ୍ରେ କୋଠରୀରେ ପ୍ରବଳ ଥଣ୍ଡା ପବନ ବୋହିଲା ଏବଂ ଶବଟି ଧୀରେ ଧୀରେ ନିଜର ବେକ ଉଠାଇ କହିଲା, ପୁତ୍ର। ପୁତ୍ର ଥରୁଥିଲା କିନ୍ତୁ ସାହସ ଜୁଟାଇ ପଚାରିଲା, ପିତା, ଆପଣଙ୍କ ଆତ୍ମାକୁ କିପରି ମୁକ୍ତି ମିଳିବ? ଶବଟି ଭୟଙ୍କର ଭାବେ ହସି କହିଲା, ମୋତେ ଧନ ଦରକାର। ମୋର ସୁନା, ମୋର ଗୁପ୍ତରେ ରଖାଯାଇଥିବା ସେହି ସମ୍ପତ୍ତି। ସେ ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ନଗରବାସୀ ଏହା ଶୁଣି ରହିଗଲେ। ଭୈରବନାଥ ଜୋରରେ ମନ୍ତ୍ରପାଠ କଲେ। କୋଠରୀରେ ଏକ ଦିବ୍ୟ ଆଲୋକ ଖେଳିଗଲା। କୃଷ୍ଣ କହିଲେ, ଗରୁଡ଼, ସେହି ସମୟରେ ବ୍ୟବସାୟୀଙ୍କ ଆତ୍ମା ଏବଂ ପ୍ରେତ ଶକ୍ତି ମଧ୍ୟରେ ସଂଘର୍ଷ ଆରମ୍ଭ ହେଲା। ଆତ୍ମା ମୁକ୍ତି ଚାହୁଁଥିଲା କିନ୍ତୁ ଲୋଭ ତାକୁ ବାନ୍ଧି ରଖିଥିଲା। ପୁତ୍ର କହିଲା, ପିତା, ଏହି ଧନର ମୂଲ୍ୟ କ'ଣ? ଏହି ଧନ ହିଁ ଆପଣଙ୍କ ବନ୍ଧନ ପାଲଟିଛି। ଏହାକୁ ଛାଡ଼ି ପ୍ରଭୁଙ୍କ ନାମ ନିଅନ୍ତୁ। ଶବଟି ଚିତ୍କାର କରି ଉଠିଲା।
ସେହି ସମୟରେ ଆକାଶରେ ଏକ ଦିବ୍ୟ ଆଭା ଓହ୍ଲାଇ ଆସିଲା। ବାତାବରଣରେ ଶଙ୍ଖ ଏବଂ ଘଣ୍ଟିର ଶବ୍ଦ ଶୁଣାଗଲା। କୃଷ୍ଣ କହିଲେ, ଗରୁଡ଼, ସେହି ମୁହୂର୍ତ୍ତ କେବଳ ନଗରବାସୀଙ୍କ ପାଇଁ ନୁହେଁ, ବରଂ ସମସ୍ତ ସୃଷ୍ଟି ପାଇଁ ଏହା ଏକ ଶିକ୍ଷା ଥିଲା। ସେହି ଦିବ୍ୟ ଆଲୋକରେ କୋଠରଟି ଝଲସି ଉଠିଲା। ବ୍ୟବସାୟୀଙ୍କ ପୁତ୍ର କାନ୍ଦି କାନ୍ଦି ଭଗବାନଙ୍କ ନାମ ନେଉଥିଲେ ଏବଂ ସେହି ନାମର ପ୍ରଭାବରେ ପ୍ରେତର ଶକ୍ତି ଦୁର୍ବଳ ହେବାକୁ ଲାଗିଲା। ଶବଟି ଜୋରରେ ଚିତ୍କାର କଲା ଏବଂ ପୁଣି ଥରେ ଭୂମିରେ ପଡ଼ିଗଲା। ତା ଆଖିର ସେହି ନାଲି ଚମକ ଲିଭିଗଲା ଏବଂ ଦୀପଟି ଆପେ ଆପେ ଜଳି ଉଠିଲା। ଗରୁଡ଼ ପଚାରିଲେ, ପ୍ରଭୁ, ତେବେ କ'ଣ ସେହି ଦିବ୍ୟ ଆଭା ନଗରକୁ ରକ୍ଷା କଲା? କୃଷ୍ଣ ହସି କହିଲେ, ଗରୁଡ଼, ସେହି ଆଲୋକ କେବଳ ଏକ ସଂକେତ ଥିଲା। ଅସଲ ପରୀକ୍ଷା ଏବେ ବି ବାକି ଥିଲା, କାରଣ ଆତ୍ମାର ବନ୍ଧନ ସମ୍ପୂର୍ଣ୍ଣ ରୂପେ ତୁଟି ନଥିଲା। କୃଷ୍ଣ ବୁଝାଇ କହିଲେ, ଗରୁଡ଼, ଯେତେବେଳେ କାହାର ପ୍ରାଣ ବାହାରିଯାଏ, ସେତେବେଳେ ଶରୀର କେବଳ ମାଟି ହୋଇନଥାଏ। ଆତ୍ମା ଏବଂ ଦେହ ମଧ୍ୟରେ ଏକ ଅତି ସୂକ୍ଷ୍ମ ସୂତା ରହିଥାଏ। ସେହି ସମୟରେ ଶବ ଏକ ଦ୍ୱାର ପାଲଟିଯାଏ, ଯାହା ଅଦୃଶ୍ୟ ଶକ୍ତିମାନଙ୍କୁ ଆକର୍ଷିତ କରେ। ଶବକୁ ଏକୁଟିଆ ଛାଡ଼ିଲେ ତାହା ଏକ ଶୂନ୍ୟରେ ପରିଣତ ହୁଏ ଏବଂ ଶୂନ୍ୟ କେବେ ଖାଲି ରହେ ନାହିଁ। ସେହି ଶୂନ୍ୟ ସ୍ଥାନ ପୂରଣ କରିବାକୁ ପ୍ରେତ, ପିଶାଚ ଏବଂ ନକାରାତ୍ମକ ଶକ୍ତିମାନେ ମାଡ଼ି ଆସନ୍ତି। ଗରୁଡ଼ ପଚାରିଲେ, ପ୍ରଭୁ, ତେବେ କ'ଣ ସବୁ ଶବ ସହିତ ଏହି ବିପଦ ଥାଏ? କୃଷ୍ଣ କହିଲେ, ନାହିଁ ଗରୁଡ଼, ଯେଉଁମାନେ ଧର୍ମ ସହିତ ଜଡ଼ିତ ଏବଂ ଯାହାଙ୍କ କର୍ମ ଶୁଦ୍ଧ, ସେମାନେ ତୁରନ୍ତ ପରମାତ୍ମାଙ୍କ ପଥରେ ଚାଲିଯାଆନ୍ତି। କିନ୍ତୁ ଯେଉଁ ଆତ୍ମା ଲୋଭ, ମୋହ ଏବଂ ଅପୂର୍ଣ୍ଣ ଇଚ୍ଛାରେ ବନ୍ଧା ହୋଇଥାଏ, ସେମାନଙ୍କ ଶବ ହିଁ ପ୍ରେତ ଶକ୍ତିମାନଙ୍କ ପାଇଁ ବଡ଼ ଆକର୍ଷଣ ପାଲଟେ। ବ୍ୟବସାୟୀର ଲୋଭ ହିଁ ତାଙ୍କ ଆତ୍ମାକୁ ବାନ୍ଧି ରଖିଥିଲା। ମୃତ୍ୟୁର 5ଟି ଗଭୀର ସତ୍ୟ। ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ? ମୃତ୍ୟୁ ପରେ ବି କିଛି ସମୟ ପାଇଁ ଆତ୍ମା ଦେହ ପାଖରେ ଥାଏ। ଶବକୁ ଏକୁଟିଆ ଛାଡ଼ିଲେ ତାହା ଶୂନ୍ୟ ପାଲଟିଯାଏ, ଯେଉଁଠି ଖରାପ ଶକ୍ତି ପ୍ରବେଶ କରନ୍ତି। ଶାସ୍ତ୍ର କହେ, ଶବ ପାଖରେ ଦୀପ ଜଳାଅ, ମନ୍ତ୍ର ପାଠ କର ଏବଂ ପହରା ଦିଅ। ଏହା ଆତ୍ମାକୁ ରକ୍ଷା କରିବାର ବିଜ୍ଞାନ। ଆତ୍ମାର ମାର୍ଗ। ଆତ୍ମା କେବେ ନଷ୍ଟ ହୁଏ ନାହିଁ। ଶରୀର ପଞ୍ଚତତ୍ତ୍ୱରେ ମିଶିଯାଏ, କିନ୍ତୁ ଆତ୍ମା ନିଜର କର୍ମ ଅନୁସାରେ ଯାତ୍ରା କରେ। ଶୁଦ୍ଧ କର୍ମ କଲେ ଆତ୍ମା ଆଲୋକ ଆଡ଼କୁ ଏବଂ ପାପ କଲେ ଅନ୍ଧାର ବା ଭ୍ରମ ଆଡ଼କୁ ଗତି କରେ। ଶ୍ମଶାନର ରହସ୍ୟ। ଶ୍ମଶାନ କେବଳ ପୋଡ଼ିବାର ସ୍ଥାନ ନୁହେଁ, ବରଂ ଅନ୍ତିମ ସଂସ୍କାରର ଦ୍ୱାର। ସେଠାରେ ଦୀପ ଆତ୍ମାର ମାର୍ଗଦର୍ଶକ ଏବଂ ମନ୍ତ୍ରଶକ୍ତି ତାକୁ ସୁରକ୍ଷା ଦିଏ। ମୃତ୍ୟୁର ଭୟ। ଭୟ କେବଳ ସେହିମାନଙ୍କୁ ହୁଏ ଯାହାଙ୍କର ଅନେକ ଅପୂର୍ଣ୍ଣ ଇଚ୍ଛା ଓ ପାପ ଥାଏ। ଯିଏ ଧର୍ମ ପାଳନ କରେ, ତା ପାଇଁ ମୃତ୍ୟୁ ହେଉଛି ପୁରୁଣା ପୋଷାକ ବଦଳାଇବା ଭଳିଆ ନୂଆ ପୋଷାକ ପିନ୍ଧିବା ପରି ଏକ ଉତ୍ସବ। ପ୍ରେତ କାହିଁକି ହୁଅନ୍ତି? ଯେତେବେଳେ ଜଣେ ବ୍ୟକ୍ତି ଲୋଭ ବା ମୋହରେ ରହି ମୃତ୍ୟୁବରଣ କରେ, ସେ ସଂସାରରୁ ମାୟା ଛାଡ଼ିପାରେ ନାହିଁ, ବରଂ ଆତ୍ମା ପ୍ରେତ ପାଲଟିଯାଏ। ତେଣୁ ଜୀବନରେ ସନ୍ତୋଷ ଏବଂ ଧର୍ମ ହିଁ ସବୁଠୁ ବଡ଼ ରକ୍ଷକ। ଏହା ଥିଲା ସେହି ରହସ୍ୟମୟ କଥା ଏବଂ ତା ପଛର ଗଭୀର ସତ୍ୟ। ଯଦି ଆପଣଙ୍କୁ ଏହି କଥା ଜ୍ଞାନବୋଧକ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟରେ ଲେଖନ୍ତୁ। ଆଉ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଭଲ ପାଆନ୍ତି, ତେବେ ସମସ୍ତେ ମିଶି ଲେଖନ୍ତୁ, ଜୟ ଶ୍ରୀକୃଷ୍ଣ। ଏମିତି ରହସ୍ୟମୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।